ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଗୁରୁବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ରାଜ୍ୟରେ ଆସନ୍ତା ସତର ତାରିଖ ଯାଏ ଲାଗି ରହିବ ବର୍ଷା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଆଠଶହ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଆଠଶହ ଚାରି କୋଭିଡ଼୍ ପଜିଟିଭ୍ ଓଡ଼ିଶା ଆସନ୍ତା ଜୁଲାଇ ପନ୍ଦରରୁ ଅଠର ବର୍ଷରୁ ଊର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ମିଳିବ ପ୍ରିକସନ୍ ଡୋଜ୍ ଦ୍ରୌପଦୀଙ୍କ ନେଇ କଂଗ୍ରେସ ମୁଖପାତ୍ରଙ୍କ ବିବାଦୀୟ ବୟାନ ଗୃହରେ କଂଗ୍ରେସ ଓ ବିଜେପି ସଦସ୍ୟ ମୁହାଁମୁହିଁ ସାଢ଼େ ଏଗାରଟା ଯାଏ ଗୃହ ମୁଲତବୀ ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଶିବଙ୍କର ଉପାସନା ପାଇଁ କାଉଡ଼ିଆମାନେ ଆଜିଠାରୁ ଜଳଭାର ନେଇ ଶ୍ରୀମନ୍ଦିର ଶିବ ମନ୍ଦିର ଅଭିମୁଖେ ବାହାରିବେ ତିର୍ତ୍ତୁଲ ବିଧାୟକଙ୍କ ବଢ଼ିଲା ଅଡୁଆ ସେକ୍ସ ରାକେଟ୍ ଚଳାଇବା ଅଭିଯୋଗରେ କ୍ରାଇମ୍ବ୍ରାଞ୍ଚ ତଦନ୍ତ ଲାଗି ସୁପାରିଶ ଭୁବନେଶ୍ୱର କଟକ ପରେ ଏବେ ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ କାର୍ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ଘଟଣା ଇନ୍ସପେକ୍ଟର ସ୍ନିଗ୍ଧା ରାଣୀଙ୍କୁ ଛାଡ଼ିଲା ପୋଲିସ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଆଜି ହେବାକୁ ଥିବା ପରୀକ୍ଷା ବାତିଲ ମୁମ୍ବାଇ ପରେ ଓଡ଼ିଶା ଆସିବ ଦୁଇଶହ ସାତ କୁଇକ୍ ର୍ୟାପିଡ଼୍ ଆକ୍ସନ୍ ଫୋର୍ସ ଗାଡ଼ି ଏୟାରପୋର୍ଟରେ ଦମ୍ପତିଙ୍କଠାରୁ ଜବତ ହେଲା ପଇଁଚାଳିଶ ବନ୍ଧୁକ ଖେଳିଗଲା ଆତଙ୍କ ନୂଆଦିଲ୍ଲୀ ମହାରାଷ୍ଟ୍ର ଆଜି ପ୍ରବଳ ବର୍ଷା ଆଶଙ୍କା ପର୍ଯ୍ୟଟନସ୍ଥଳୀରେ ଶହେ ଚଉରାଳିଶ ଧାରା ଲାଗୁ ଶିକ୍ଷାନୁଷ୍ଠାନ ବନ୍ଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ କ୍ୟାରିୟର ଓ ପିଲା ମଧ୍ୟରେ ଜଣକୁ ବାଛିବାକୁ ମହିଳାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ ପନ୍ଦରରେ ସୁପ୍ରିମ୍କୋର୍ଟରେ ଅଗ୍ନିପଥ ମାମଲାରେ ଶୁଣାଣି ସଂସଦରେ ଚଳିବନି ଜୁଲମ୍ ଯିବା ତାନେ ଶାହା ନଟଙ୍କି ଭଳି ଶବ୍ଦ ଶବ୍ଦ ଉପରେ ଲାଗିଲା ରୁକ୍ ଉଦ୍ଧବ ଚାପରେ ପଡ଼ି ଦ୍ରୌପଦୀଙ୍କୁ ସମର୍ଥନ କରୁଛନ୍ତି କହିଲେ ଯଶବନ୍ତ ସିହ୍ନା ମୋସେଓ୍ୱାଲାଙ୍କ ହତ୍ୟା ପଛରେ ଷାଠିଏ ଗ୍ୟାଙ୍ଗଷ୍ଟାରଙ୍କ ହାତ ଯାଞ୍ଚ କରୁଛନ୍ତି ଛଅଶହ ପୁଲିସ୍ କାନାଡ଼ାରେ ବାପୁଜୀଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା କାର୍ଯ୍ୟାନୁଷ୍ଠାନ ଦାବି କଲା ଭାରତ ସିଙ୍ଗାପୁର ଯିବା ପାଇଁ ମାଳଦ୍ୱୀପ ସରକାରଙ୍କୁ ଘରୋଇ ଜେଟ୍ ମାଗିଲେ ଗୋଟାବାୟା ରାଜପକ୍ଷେ ୟୁକ୍ରେନ୍ ଉପରେ ରୁଷରେ ଆକ୍ରମଣ ପରେ ସମଗ୍ର ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖିବାକୁ ମିଳିଛି ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରୁ ଖାଦ୍ୟ ରପ୍ତାନୀରେ ବାଧା ସୃଷ୍ଟି ହେଉଛି भारत मूळ ऋषी सुनकि ब्रिटेनं प्रधानमंत्री एलिमिनेस रे भल प्रदर्शन राज्यगृष्टी क्रीडा भारतीय महिला दल घोषणा इंग्लंड विपक्ष द्वितीय दित्ति, दि, दिनिकिया मॅच आज चूडा एकादश चयन करे रोहित शर्मा